ବୌଦ୍ଧ ତହସିଲ ଅନ୍ତର୍ଗତ ଦହି ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦିଗାଲ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୂଚନା ମୁତାବକ ଜମି ଡିମାର୍କେସନ କରିବା ପାଇଁ ପୁଗୁଡ଼ ପଥ ଗ୍ରାମର ସୁଶାନ୍ତ ଥାଟିଙ୍କ ଠାରୁ ପନ୍ଦର ହଜାର ଟଙ୍କା ଦାବି କରିଥିଲେ ସୁଶାନ୍ତ ଏ ଘଟଣା ସମ୍ପର୍କରେ ବୌଦ୍ଧ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ପୂର୍ବ ଯୋଜନା ମୁତାବକ ଗୁଦୁଗୁଦା ହାଟପଦା ନିକଟସ୍ଥ ଢାବା ପାଖରେ ଶ୍ରୀ ଥାଟେଙ୍କଠାରୁ ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦିଗାଲ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ପୂର୍ବରୁ ଦୁଇହଜାର ସତର ମସିହାରେ ଦିଗାଲ ବାଘାପଡ଼ା ଆରାଇଥିବା ବେଳେ ଜଣେ ବ୍ୟକ୍ତିଙ୍କଠାରୁ ଦଶ ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ বর্তমান সেই মামলা অদালত বিচারাধীন পুকুর ছন্দি গির উপরক্ষণ নায়ক এসআই পোলশ্রী ছত্রিয়া এবং সুবোধ মিশ্র নায়ক কনস্টেবল দিলীপ প্রধান ও সন্তোষ সাথে আরআই দিগাল বৌদ্ধ ভিজিলা কার্যালয় অনাজাই পচরা উচরা করা জোধরু लिखि लोचनको सह रुदानन्द मेहे रिपोर्ट ओडा भएस ट्वेन्टी फोर